ମୁମ୍ବାଇ ପରେ ଗଲେ ଦିଲ୍ଲୀ ପୁଅ ରାଜବୀର ଚିକିତ୍ସା ପାଇଁ ସହାୟତା ଲୋଡ଼ିଲେ ବାପା ମା ସାହାଯ୍ୟ ପାଇଁ ସମସ୍ତଙ୍କୁ କଲେ ନିବେଦନ ନ୍ୟାୟ ଦାବିରେ ବିଜେପିର ହଲ୍ଲା ବୋଲ ବ୍ରହ୍ମଗିରି ଚିତ୍ତରଞ୍ଜନ ମୃତ୍ୟୁ ଘଟଣାରେ ରାସ୍ତାକୁ ଓହ୍ଲାଇଲା ବିଜେପି ଦଳର ଅଭିଯୋଗ ମାମଲାକୁ ରଫାଦଫା ପାଇଁ ଉଦ୍ୟମ କରୁଛନ୍ତି ସଞ୍ଜୟ ଦାସ ବର୍ମା ନିରପେକ୍ଷ ତଦନ୍ତ ଦାବି ପୋଲିସକୁ କଂଗ୍ରେସର ଚ୍ୟାଲେଞ୍ଜ ଦମ୍ ଅଛି ତ ବିଜେଡି ମୁଖ୍ୟାଳୟର ସମ୍ପାଦକଙ୍କୁ କର ଗିରଫ ବ୍ରହ୍ମଗିରିରେ ସଞ୍ଜୟ ଦାସବର୍ମାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ ସେପଟେ ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା କହିଲେ ତଦନ୍ତ ଚାଲିଛି ଆଉ ତା ବାଟରେ ଠିକ୍ରେ ଯିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପାଇକଙ୍କ ବିରାଟ ସମାବେଶ ଅସ୍ତ୍ରଶସ୍ତ୍ର ଧରି ପାଇକ ବେଶରେ ଶୋଭାଯାତ୍ରା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବିରେ ସମାବେଶ ବାରାଣସୀରେ ଅଖିଳ ଭାରତୀୟ ମେୟର ସମ୍ମିଳନୀ ଉଦ୍ଘାଟିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ 100ଟି ବଡ଼ ସହରର ମେୟର ସହରାଞ୍ଚଳରେ ସୁଗମ ଜୀବନଯାତ୍ରା ସୁନିଶ୍ଚିତ କରିବା ଲକ୍ଷ୍ୟ ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା ଖସୁଛି ପାରଦ ବଢ଼ୁଛି ଶୀତ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ଆହୁରି ପାଞ୍ଚ ଦିନ ରାଜ୍ୟରେ ଜାରି ରହିବ ଶୀତଲହରୀ